ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ପାଞ୍ଚ ଗୁରୁତର। ଦୁର୍ଘଟଣା ନେଲା ଜୀବନ। ଅଟୋ ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଜଣେ ମୃତ, ପାଞ୍ଚ ଗୁରୁତର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ମୂଷାମୁଣ୍ଡିଗୁଡ଼ା ଛକ ନିକଟରେ ବାଇକ୍ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଅଟୋ ଆରୋହୀ ଗୁରୁତର ଅଛନ୍ତି। ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ କଣ୍ଟା ଗାଁର ଅଭିମନ୍ୟୁ ମାଝୀଙ୍କ ପରିବାରର ନବରଙ୍ଗପୁରଠାରୁ କୋର୍ଟ କାମ ସାରି ଏକ ଅଟୋ ଯୋଗେ ନିଜ ଗାଁ ଅଭିମୁଖେ ଫେରୁଥିବା ବେଳେ ବିପରୀତ ଦିଗରୁ ଏକ ବାଇକ୍ ଯୋଗେ ନବରଙ୍ଗପୁର ଥାନା ଅନ୍ତର୍ଗତ କୁମଝୁର ଗ୍ରାମର ଭଗବାନ ଧାକଡ଼ ଏକ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ମୂଷାମୁଣ୍ଡିଗୁଡ଼ା ଛକ ନିକଟରେ ଅଟୋ ସଙ୍ଗେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ କୁମଝୁର ଗ୍ରାମର ଭଗବାନ ଧାକଡ଼ଙ୍କ ମୃତ୍ୟୁ ଘଟିଥିବା ବେଳେ ବାଇକ୍ରେ ଥିବା ଅନ୍ୟ ବ୍ୟକ୍ତିଙ୍କ ସହ ଅଟୋରେ ଥିବା 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।